24 घंटा अपडेट खबर पाई आम चैनल को सब्सक्राइब करंतु एवं पाखरे थिबा बेल आइकन को मध्य ऑल रे क्लिक करंतु। नमस्कार ओडिशा प्राइम बुलेटिन को स्वागत करुछि मु बापी। ओडिशा प्राइम बुलेटिन रे दिन तमाम रो गुरुत्वपूर्ण खबर रहिछ आ से सब तमाम खबर ऊपर आलोचना करबा, किंतु प्रथमे नजर पकाइ नबा आजिर बडो खबर ऊपर। आसिबा बडो खबर को, राज्य रे बढ़िछि कोरोना आक्रांत को संख्या, पूर्वरु दुई थिबा बळे आउ जने कोरोना रोगी चिन्हट होइछन्ति आ ओइनै सूचना दिछन्ति ओडिशा स्वास्थ्य एवं परिवार कल्याण विभाग। तेबे वर्तमान सुधा मिलिथिबा सूचना अनुसार समस्त आक्रांत राजधानी रो बोली सूचना रहिछि। तेबे सारा देश रे कोरोना आक्रांतक संख्या बढ़िबा लागिछि। वर्तमान सुधा देश रे 690 रु अधिक लोक कोरोना रे आक्रांत होइथिबा सूचना मिलिछि। तेबे राज्य रे चिन्हट रजि होइथिबा आक्रांत 60 वर्षर वृद्ध बोली स्पष्ट होइछि। देश रे 16 जनक जीवन नै सरलानी कोरोना। तेबे वर्तमान सुधा मिलिथिबा सूचना अनुसार मोट 694 जन आक्रांत होइछन्ति। तेबे केवल भारत रे नुहे बरम सारा विश्व रे प्रतिदिन कोरोना आक्रांतक संख्या बढ़िबा लागिछि। मात्र गोटिए दिन रे 88 नुवा केस सामना को आसीथिबा नै सूचना मिलिछि। वर्तमान समय रे कोरोना को केमिति रोकाजिबो से नै अनेक पदक्षेप सरकार निछन्थि। एबे परवर्ती खबर, कोरोना मुकाबला पई राज्य सरकार राज्य रे लॉकडाउन रो घोषणा करिछन्थि। राज्य रे कोरोना को नै सतर्कता एवं सचेतनता अवलंबन करा जाउथबा बळे ब्लॉक प्रशासन तरफ रु मध्य एनै व्यापक सचेतन करा जाउछि। बयपरगुडा ब्लॉक अंतर्गत विभिन्न जगार बैपेरगुड़ा तहसीलदार कैलाश चंद्र त्रिपाठी एवं थाना अधिकारी महेन्द्र कुमार साहू ब्लॉक रे थिबा समस्त क्लिनिक एवं खोला जाइथिबा अत्यावश्यक दुकान मानक जाय कोरोना पई सचेतन करछन्थि। लॉकडाउन रो द्वितीय तृतीय दिन रे बैपेरगुड़ा संपूर्ण भाबे बंद रहितबा देखबा को मिलछि। देखत जेबटी के आपण जानंती माननीय प्रधानमंत्री का निर्देश एवं एटा जतो एटा गोटे साधारण कथा मध्य कोरोना महामारी वर्तमान व्यापुछि। वर्तमान हमको मेन कथा होला हमको सोशल डिस्टेंस को बरकरार रखार अच्छे मैंने आमको सोशियाल गैदरिंग को अवॉइड करार अच्छे। आपने देखुं बैपारीगुड़ा आम पुलिस टीम सब प्रकार सजाग रही कौन सी टाइप सोशियाल गैदरिंग को आम मैंने प्रतिहत करुचु। जो मैंने आवश्यक न था बाहर जाऊँगी विरोध करुचु एवं बार्ता दूचु समस्त थ्रुए आपण थ्रुए बार्ता दूसरी दयाक लकडाउन जो 21 दिन लकडाउन अच्छी दयाक आपण मैंने निज निज घर भितर रुहतु अजथार बिना किसी इमरजेन्सी मेडिकल इमरजेन्सी जदि ना दयाक आपण मैंने बाहर को आसतु ना। बैपारीगुड़ा ब्लॉक रे नूतन वीडियो भाबे अभिमन्यु कवि शतपथी जोग दैछन्थि। श्री अभिमन्यु कवि शतपथी को ब्लॉक कार्यालय रे स्वागत संवर्धना ज्ञापन करिबा परे नूतन भाबे वीडियो दायित्व ग्रहण करथिले। से या पूर्वरु कामख्या नगर रे सब रजिस्टर भाबे कार्यरत थिले। स्वागत करिबा समय रे ब्लॉक रो वीडियो रजनीकांत दास, मंगल संप्रसारण अधिकारी अनिल कुमार सेठी प्रमुख उपस्थित थिले। धर्मशाला तहसीलदार ब्लॉक अधिकारी आज धर्मशाला थाना अंतर्गत कायम हाट एवं बजार रे चढ़ाव करने सहित पदाक न बाहर को अनुरोध करते। सूचना था कि जाजपुर जिले में कोरोना पई सारा जिले में लॉकडाउन एवं कर्फ्यू जारी रहता बेले धर्मशाला थाना अंतर्गत कायम हाट एवं बजार रे जनसाधारण भिड़ कर तहसीलदार एवं ब्लॉक अधिकारी थाना अधिकारी देखा पाई चढ़ाव करने सहित पदा को समस्त जनसाधारण न बाहर को परामर्श देते। एवं परवर्ती खबर, ग्राम रे महिला मानक द्वारा मदमुक्त अभियान। ग्राम रे महिला माने बारंबार ग्राम रे मद न बिक्री करबा को कहबा पर भी न सुनिबारु महिला माने संगबद्ध होई ग्राम रे स्कूल पाखरे थिबा दुकान रे मद बोतल भांगिबा सहित आगो को न बिकिबा को चेतावनी दिछन्ति। तबे सूचना थाउ कि जाजपुर जिला धर्मशाला थाना अंतर्गत देवदा पंचायत रो चहनिहुड़ा ग्राम रे जने असाधु व्यवसायी दीर्घ दिन हेबो ग्राम रे विद्यालय पाखरे मद बिक्री करथिले। एणु ग्रामवासी प्रशासन को बारंबार जणाइबा पर भी न सुनिबारु महिला माने एकत्रित होई से दुकान थिबा समस्त मद बोतल जबत करबा सह भांगी देथिले। यापरे ग्राम रे आउ न बिक्री करबा पई चेतावनी मध्य दिछन्ति। कोरोना मुकाबला पई अंटा भिडिछन्ति बरगड़ पौर परिषद एवं जिला प्रशासन। सहर थाना छक रास्ता एवं हाटपदा रास्ता उपरे बसुथिबा पनीपरिबा बजार उपरे जमुछि प्रबल भिड़। कोरोना लॉकडाउन रो सते सहरवासी पनीपरिबा किणिबा पई लोकंक भिड़ जमुछि। एभली जनगहळी को एडाइबा पई आज बरगड़ पौर परिषद पक्षरु नियारा उद्यम करा जायछि। सहरर जर्ज हाईस्कूल पडियारे 3 मीटर दूरतारे 115 पनीपरिबा बिक्री करिबा पई स्थान निरूपण करा जायछि। बरगड़ टाउन भितरे जो किणा बिका होतला थिले लोक समागम बेसी होतले ता आज जर्ज हाईस्कूल पडिया को घणा हेछि।
ଏବଂ ସମସ୍ତେ ଦୂରତ୍ୱ ମେଣ୍ଟେନ୍ସ କରିକି କିଣାବିକା କରୁଛନ୍ତି। ଆପଣ ଜାଣିଥିବେ ଯେ ଆମର ହାଟପଦାରେ ଡେଲି ମାର୍କେଟ ବସୁଥିଲା ଏବଂ କେତେ ପ୍ରବଳ ଭିଡ଼ ହେଉଥିଲେ। ଏହି ଜନସମାଗମକୁ ରୋକିବା ପାଇଁ ଆମେ ଜୟ ସ୍କୁଲ ପଡ଼ିଆକୁ ଠିକ୍ କଲୁ ଏବଂ ଏଥିରେ 115 ଷ୍ଟଲରୁ ଆମେ ଡିମାର୍କେସନ୍ କରିଦେଇଛୁ ଏବଂ ସାନିଟାଇଜେସନ୍ ଏକ୍ସପର୍ଟ ଇନ୍ସପେକ୍ଟର ମିଶିକିନା ସବୁ ଜାଗାକୁ କ୍ଲିନ୍ କରିଦେଲେ। ତାପରେ ବ୍ଲିଚିଂ ପାଉଡ଼ର ସହାୟତାରେ ସବୁ ମାର୍କିଂ କରିଦିଆ ହେଇଛି ଏବଂ 115 ଷ୍ଟଲକୁ ଆମେ ଅନ୍ୟୁନ 3 meter ଗ୍ୟାପ୍ରେ ରଖିଦେଇଛୁ ଏବଂ ଲୋକମାନଙ୍କ ସୁବିଧା ପାଇଁ ତାଙ୍କ କିଣିବାର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଆମେ ଗୋଲ ଗୋଲ କରିଦେଇଥିଲୁ। ଆପଣ ଡିମାର୍କେସନ୍ ଦେଖିଥିବେ ଯେ ମିନିମମ୍ 2 meter ଡିଷ୍ଟାନ୍ସ ଆମେ ରହିଥିଲୁ। ତୃତୀୟ ଦିନରେ ଲକଡାଉନ କରୋନା ମହାମାରୀକୁ ନେଇ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ଗାଁ ଗାଁରେ ସଚେତନ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ 21 ଲକଡାଉନକୁ ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି। କାମ୍ଭା କେତେକ ସ୍ଥାନରେ ଲୋକେ ଯିବା ଆସିବା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ଘରକୁ ଫେରାଇ ଦେଇଛି। ଖାଦ୍ୟ ସାମଗ୍ରୀ, ଔଷଧ ଦୋକାନ ଭଳି ଜରୁରୀକାଳୀନ ଦୋକାନ ସବୁ ଖୋଲା ରହିଛି। ସେପଟେ ସରକାରଙ୍କ ଏହି ନିର୍ଦ୍ଦେଶ ମିଳିବା ପରେ ବରଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଆସିଥିଲୁ ପେଟ୍ରୋଲ ଲାଗି, ଡିଜେଲ ନାଇଁ, ଆଉ ପୋଲିସ ବାଲେ ଯେଉଁ ଏଜେଣ୍ଡା କରୁଛନ୍ ବହୁତ ଭଲ କରୁଛନ୍। କରୋନା ଲାଗି ବହୁତ ପାବନ୍ଦି ଲଗା ହେଇଛେ, ଆଉ ଲୋକ ସଚେତନ ଲାଗି ବହୁତ କିଛି ସେମାନେ କରୁଛନ୍। ଆଉ ଆନାଜାନା ରୋଡ଼ ରାସ୍ତା ପୁରା ବନ୍ଦ କରାହେଉଛେ, ଘରୁ ବାହାରିବା ଲାଗି ମନା କରୁଛନ୍ ପୋଲିସ ସାର୍ ମାନେ। ଆମେ ସବୁ ଜାଗାରେ ସବୁ ଯେଉଁଠି ବି କ୍ରାଉଡ଼େଡ଼ ପ୍ଲେସ୍ ଗୁଡ଼ାକ ଭିଜିଟ୍ କରୁଛୁ, ଯାଇକି ରୁଟିନ୍ ରାଉଣ୍ଡ କରୁଛୁ, ପ୍ରତି 2-3 ଘଣ୍ଟାରେ ଥରେ ଯାଇକି ବୁଲୁଛୁ। ଯେଉଁ ଲୋକମାନେ ବି ସେଇଠି ଅନ୍ୟଥା ବୁଲୁଛନ୍ତି ବିନା କାମରେ, ତାଙ୍କୁ ଆମେ ତାଙ୍କୁ ତାଗିଦ କରୁଛୁ ନ ବୁଲିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ର ଆମର ଧରଭଟା ଛକରେ ଆମେ ନାକାବନ୍ଦୀ କରିଛୁ। ଭିତରୁ ଆମର ଏରିଆରୁ ଯେଉଁମାନେ ବାହାରକୁ ଯାଉଛନ୍ତି କିମ୍ବା ବାହାରୁ ଯେଉଁ ଗାଡ଼ିଗୁଡ଼ାକ ଆସିଛି ସେଇଟା ପ୍ରପର୍ ଚେକ୍ ହେଉଛି ଏବଂ ଯାହାର ଅଦରକାରୀ ମୁଭମେଣ୍ଟ ହେଉଛି ସେମାନଙ୍କୁ ଫେରାଇ ଦିଆହେଉଛି, ଅଯଥା ବୁଲିବା ପାଇଁ ମନା କରାହେଉଛି, ଆଉ ତାଙ୍କୁ ସଚେତନ ମଧ୍ୟ କରାହେଉଛି। ଆଉ ଯେଉଁମାନେ ବହୁତ ଜରୁରୀ କାମରେ ଯାଉଛନ୍ତି ତାଙ୍କ ନାଁ ଗାଁ ସବୁ ଟିପା ହେଉଛି, ଲେଖା ହେଉଛି, ଆଉ ତାଙ୍କୁ ଛଡ଼ା ହେଉଛି। କରୋନା ଏକ ମାରାତ୍ମକ ଭୂତାଣୁ, ଏହାର ମୁକାବିଲା ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ସଚେତନ କରାଉଥିବା ବେଳେ ରାଜ୍ୟରେ ତୃତୀୟ ଦିନରେ ଘୋଷିତ ଲକଡାଉନର କେତେ ପ୍ରଭାବ ପଡ଼ିଛି ତାହା ନ କହିବା ଭଲ। ନିଶ୍ଚିତ କୋଇଲର ସୀମାନ୍ତ ଗ୍ରାମ ବରଠା ନିକଟରେ ଥିବା ଏକ ସାପ୍ତାହିକ ହାଟରେ ଆଜି ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନର କଟକଣାକୁ ଫୁ କରି ଏଠାରେ ଶହଶହ ଲୋକ ରୁଣ୍ଡ ହେବା ଦେଖାଦେଉଛି। ସରକାର ସଚେତନତା ନାଁରେ କରୋନା ମୁକ୍ତ ଓଡ଼ିଶା ଭାରତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିଶ୍ଚିନ୍ତ କୋଇଲ ମହାଙ୍ଗା ଏବଂ ନେମାଳ ଏହି ସୀମାନ୍ତ ଅଞ୍ଚଳ ନୂଆହାଟର ଶହଶହ ଜନତା ଏକତ୍ରିତ ହେବା ଘଟଣା ଏବେ ସରକାରୀ କଟକଣା ମୂଲ୍ୟହୀନ ବୋଲି ପ୍ରମାଣିତ କରିଛି। ଆସିବା ଏବେ ପରବର୍ତ୍ତୀ ଖବରକୁ। କରୋନା ଭାଇରସ୍ ସାରା ବିଶ୍ୱରେ ମହାମାରୀ ସୃଷ୍ଟି କରିଛି। ପ୍ରଥମେ ଚୀନ, ଆମେରିକା, ଇଟାଲୀ, ୟୁରୋପୀୟ ଦେଶରେ ଭୟଙ୍କର ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଏହା ଭାରତରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି। ସାରା ଦେଶରେ ମୋଟ 700+ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 17 ଜୀବନ ମଧ୍ୟ ଗଲାଣି। ଓଡ଼ିଶାରେ ମଧ୍ୟ 133 ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 3 କରୋନା ପଜିଟିଭ୍ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ 21 ସାରା ଦେଶରେ ଅତ୍ୟାବଶ୍ୟକ ସଂସ୍ଥାକୁ ଛାଡ଼ି ସବୁକୁ ବନ୍ଦ ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ସମସ୍ତ ପ୍ରକାରର ବ୍ୟବସ୍ଥା କରି ବନ୍ଦ ଆଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦ ଥିବାବେଳେ ଅନେକ ଲୋକ ଗତକାଲି ବୁଲାବୁଲି କରୁଥିବା ବେଳେ ଆଜି ଘରେ ଘରେ ରହିଥିବା ଦେଖିବାକୁ ମିଳିଛି। ତେବେ କଳାହାଣ୍ଡି ପୋଲିସ ପେଟ୍ରୋଲିଂ କରିବା ସହ ଲୋକମାନଙ୍କୁ ସଚେତନତା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସରକାର କରୋନାର ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କ ନିଜ ଆଡ଼ୁ 3 ପଇସା ଦରମା ସେ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ମୁଁ ବିଧାୟକ ଭାବରେ ତାଙ୍କ କଥାକୁ ଅନୁସରଣ କରୁଛି ଏବଂ ମୋର ବିଧାୟକ ଦରମାରୁ 2 ପଇସା ବିପର୍ଯ୍ୟୟ ପାଣ୍ଠିକୁ ଦେବା ପାଇଁ ଆଜି ମୁଁ ଘୋଷଣା କରୁଛି। ଏହା ନିହାତି ଭାବରେ କରୋନା ମୁକାବିଲାରେ କାର୍ଯ୍ୟରେ ଲାଗିବ। ତେଣୁ ସମସ୍ତ ଜନସାଧାରଣ ଆଉ ଥରେ ଅନୁରୋଧ କରୁଛି, ସେମାନେ ଏଇ କଳାହାଣ୍ଡିରେ ଯେତେବେଳେ ଲକଡାଉନ୍ ହୋଇଛି ଘରକୁ ବାହାରନ୍ତୁ ନାହିଁ, ସେମାନେ ଘରେ ରହନ୍ତୁ। ଅତି ଦରକାର ମନେ ପଡ଼ିଲେ ସେମାନେ ଘରକୁ ବାହାରକୁ ଯାଆନ୍ତୁ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନେ ଅତିକମ୍ରେ ହସ୍ପିଟାଲକୁ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ନିଜେ ନିରାପଦରେ ରହିବା ସହିତ ନିଜ ପରିବାରକୁ ନିରାପଦରେ ରଖନ୍ତୁ।
ବିଶ୍ୱ ଆତଙ୍କ ସାଜିଥିବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତେ ଚିନ୍ତିତ। ଏହାର ସଂକ୍ରମଣ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ସାରା ଦେଶରେ ଲାଗୁ ହୋଇଛି ଲକ୍ଡାଉନର ବ୍ୟବସ୍ଥା। ରାସ୍ତାଘାଟରେ ପୋଲିସ ମୁତୟନ ହୋଇଛନ୍ତି। ଲୋକଙ୍କୁ ଘର ଭିତରେ ସୀମାବଦ୍ଧ ରହି ସଂକ୍ରମଣରୁ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ଯାହାକୁ ପାଳନ କରିବାକୁ ଯାଇ ଲୋକମାନେ ନିଜ ନିଜ ପରିବାର ମଧ୍ୟରେ ସୀମିତ ରହୁଛନ୍ତି। ଦେଶ ତଥା ରାଜ୍ୟରେ ଦେଖାଦେଇଥିବା କରୋନା ସଂକ୍ରମଣ ରୋକିବା ପାଇଁ ସରକାରୀ ବ୍ୟବସ୍ଥାକୁ ସବୁ ସ୍ତରରେ ସହଯୋଗ କରୁଛନ୍ତି ସାଧାରଣ ଲୋକମାନେ। ହେଲେ ପଶ୍ଚିମବଙ୍ଗ ସୀମାନ୍ତକୁ ଲାଗିଥିବା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଏବଂ ରାଜଗୋବିନ୍ଦପୁର ଥାନାଞ୍ଚଳରେ ଏବେ କରୋନା ଭୟକୁ ବଳିଯାଇଛି ଝାଡ଼ଖଣ୍ଡୀ ହାତୀପଲ ଆତଙ୍କ। ତେବେ ପ୍ରାୟ 25ରୁ ଅଧିକ ଲୋକ ଗୋଟିଏ ହାତୀପଲ ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ସୀମାରେ ଥିବା ଗାଁ ନିକଟରେ ଜଙ୍ଗଲକୁ ପଶିଆସି ଏବେ ଆତଙ୍କ ସୃଷ୍ଟି କରୁଛନ୍ତି। ହାତୀ ରାତି 8 ସମୟରେ ଆସିଥିଲା ଭଦୁଆ ପାଇଁ, ପ୍ରାୟ 20 ଉପରକୁ ଦେଇ ତାକୁ ଆମେ ଖେଦେଇଦେଲେ। ତାପରେ ରାତି 4 ବେଳେ ଫେର ସେମାନେ ନିରାପଦ କହିଲେ। ଆଉ ଲକ୍ଡାଉନ୍ ଥିଲେ ବି ହାତୀ ଯେତେବେଳେ ଗାଁକୁ ପୋଛି ଆସିଲା ସେତେବେଳେ ଗାଁ ସାରା ଲୋକ ଆମେ ବାହାରିଥିଲେ ଆଉ ତାକୁ ଖେଦେଇ ଦେଇଥିଲେ ପୁନର୍ବାର ସେମାନେ ପୋଛି ଆସିଲେ। ସାରା ଓଡ଼ିଶାରେ କରୋନା ପାଇଁ ଭୟଭୀତ, ତ ଲକ୍ଡାଉନ୍ ଅଛି, ତ କରୋନା ପାଇଁ ବି ମାନେ ଭୟଭୀତରେ ଅଛୁ। ଇଆଡ଼େ ଘର ପାଖକୁ ମାନେ ଗାଁରେ ପଶିଯାଉଛି ହାତୀ, ହାତୀ ବଣକୁ ଚାଲି ଆସି ଗାଁ ପାଖରେ ବଣ, ତ ବଣ ଭିତରେ ହାତୀ ଅଛନ୍ତି। ତ ଆମେ କିଛି ପିଲା ଏକଜୁଟ ହେଇକି ହାତୀ ଗୁଡ଼ାକୁ ଗୁଡ଼େଇକି ନିଆଁ ଜଳେଇକି ବାଜା ବଜେଇକି ସେ ଆଜ୍ଞା ଫରେଷ୍ଟବାଲା ଏଇନା ପର୍ଯ୍ୟନ୍ତ କିଛି ଆମକୁ କିଛି ସାହାଯ୍ୟ ଏଇନା ପର୍ଯ୍ୟନ୍ତ କିଛି। ଜଣେ ପ୍ରତିନିଧି ହୋଇ ଲକ୍ଡାଉନର ନିୟମ ଭାଙ୍ଗିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ। କୁକ୍ଷଡ଼ା ଥାନା ଅନ୍ତର୍ଗତ ବେହେରା ଗ୍ରାମରେ ନିଜର ନୂତନ ନିର୍ମିତ ଗୃହ ପ୍ରବେଶ କରିବାକୁ ବନ୍ଧୁ ବାନ୍ଧବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏ ଖବର କୌଣସି ସୂତ୍ରରୁ ପାଇ କୋକ୍ସରା ପୋଲିସ ବେହେରା ଗ୍ରାମରେ ପହଞ୍ଚି ଲକ୍ଡାଉନ୍ ନିୟମକୁ ଉଲ୍ଲଙ୍ଘନ ଅଭିଯୋଗରେ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀଙ୍କୁ ନିଜ ହେପାଜତରେ ନେଇ ଘଟଣାର ତଦନ୍ତ କରୁଛି। ଲକ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାହେଉଛି। କାଲି ଆମେ ଜନସାଧାରଣଙ୍କୁ ମାଇକ୍ ଧରି ପ୍ରଚାର କରୁଥିଲୁ, ସଚେତନ କରୁଥିଲୁ ଯେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ। କିନ୍ତୁ ଆଜି ଦେଖାଗଲା ଯେ ଧର୍ମଗଡ଼ ବ୍ଲକର ଯେ ଚେୟାରପର୍ସନ ବଳରାମ ପୂଜାରୀ, ସେ ତାଙ୍କର ଗୃହ ପ୍ରବେଶ ପାଇଁ ଗୋଟେ ଲୋକ ଗ୍ୟାଦରିଂ କରିଥିଲେ, ଭୋଜି ଦେଇଥିଲେ, ଯେଉଁଟାକି ଏଇ ଆଇନ ତାକୁ ଉଲ୍ଲଙ୍ଘନ ହୋଇଛି। ତେଣୁ ତାଙ୍କୁ ଆଜି ଚଢ଼ାଉ କରାହୋଇଥିଲା, ତାଙ୍କୁ ଗିରଫ କରାହୋଇଛି, ତାଙ୍କ ନାଁରେ ଗୋଟେ ଏଫ୍ଆଇଆର୍ କରାହୋଇଛି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦରମା କରୋନା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେବା ଘଟଣା ଅନ୍ୟମାନଙ୍କ ଉପରେ ଏହାର ବେଶ୍ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ନିଜର 3 ମାସର ଦରମା ଦେଇଥିବା ବେଳେ ଅନ୍ୟ ଜଣେ ସମାଜସେବୀ ହେମଦାସ ମଧ୍ୟ କରୋନା ସହାୟତା ପାଇଁ 5,000 ଟଙ୍କା ସହାୟତା କରିଛନ୍ତି। ଉଭୟ ବାଲିଆପାଳ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଏହି ଟଙ୍କା ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ରୋଜଗାରରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5,000 ଟଙ୍କା ଦାନ କରନ୍ତୁ। ଆଉ ମୁଁ ବି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୁଁ ବି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଏମିତି କିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରନ୍ତୁ, ଯାହାକି କରୋନା ଭାଇରସରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଏଥିରେ କିଛି ଉପକୃତ ହେବେ। ଯେଉଁ ବିଶ୍ୱ ମହାମାରୀ କରୋନା ଭାଇରସର ଯେଉଁ ଆତଙ୍କ ସମାଜରେ ଖେଳିଯାଇଛି, ତେଣୁ ତା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ତାଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ମୁଁ ମୋର ଜିଲ୍ଲା ପରିଷଦ 3 ମାସର ଦରମା ଡୋନେଟ୍ କଲି। ଏବଂ ମୁଁ ବି ଆହ୍ୱାନ କରୁଛି ସମସ୍ତ ଜିଲ୍ଲା ପରିଷଦ ବନ୍ଧୁମାନଙ୍କୁ, ସେମାନେ ତାଙ୍କର କିଛି ରିଲିଫ ଫଣ୍ଡକୁ ଦାନ କରନ୍ତୁ ତାଙ୍କ ସମର୍ଥ ଅନୁପାତରେ। ବୌଦ୍ଧ ଜିଲ୍ଲାରେ ତୃତୀୟ ଦିନରେ ଲକ୍ଡାଉନ୍ ସାରା ବୌଦ୍ଧ ଜିଲ୍ଲା ଶୂନଶାନ ରହିଛି। ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ COVID-19ର ସ୍ଥିତି ମୁକାବିଲା ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏସ୍ପି ବି ରଘୁନାଥ ରାଓଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବ୍ଲକସ୍ତରୀୟ ପଦାଧିକାରୀ ଉପସ୍ଥିତିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଟକଣା ଉଲ୍ଲଙ୍ଘନକାରୀକୁ ଆଦୌ ବରଦାସ୍ତ କରାଯିବ ନାହିଁ। 7ରୁ ଅଧିକ ଲୋକ ଗହଳି ହେଲେ ପୋଲିସ ଲାଠିଚାର୍ଜ କରିବ। କେବଳ ସକାଳ 6ଟାରୁ 12ଟା ଯାଏଁ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଏବଂ ପେଟ୍ରୋଲ ପମ୍ପ ଖୋଲିବେ। ଉଭୟ ବିକ୍ରେତା 2 ମିଟର ଦୂରତା ନିୟମ ପାଳନ କରିବେ। ପୋଲିସ ଏହାର ତଦାରଖ ମଧ୍ୟ କରିବ। ଏଥିରେ ବ୍ୟତିକ୍ରମ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବନ୍ଦ ପାଳନ ପ୍ରଶାସନ ତରଫରୁ ମାନେ ବହୁତ ମାନେ ସୁବିଧା ମିଳୁଛି, ଲୋକମାନେ ବି ମାନିକି ଚଳୁଛନ୍ତି। ଆଉ ଏଇଟା ଭାରତବାସୀ ସମସ୍ତଙ୍କ ପାଇଁ ନରେନ୍ଦ୍ର ମୋଦି ଯାହା ପଦକ୍ଷେପ ନେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯାହା ପଦକ୍ଷେପ ନେଇଛନ୍ତି ଠିକ୍ ନେଇଛନ୍ତି। ଲକ୍ଡାଉନ୍ ହେବା ଦରକାର, ମାନେ ଯେଉଁ ମହାମାରୀ ବର୍ତ୍ତମାନ ବ୍ୟାପିଛି ବୋଧହୁଏ ତା'ର କୌଣସି ମେଡ଼ିସିନ୍ ପତ୍ର ନା କୌଣସି ଜିନିଷ ବାହାରି ନାହିଁ, ସେଥିପାଇଁ ଲୋକ ମାନିକି ଚଳିଲେ ଏଇଟା ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମେ ଏ ଯୁଦ୍ଧରୁ ନିଶ୍ଚିତ ଭାବରେ ଜିତିବା। ଆମେ
ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଡିହୋଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୁଆଳ ଗ୍ରାମରେ ପଶିଛନ୍ତି ହାତୀପଲ। ହାତୀକୁ ନେଇ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ଗୋଟିଏ ପଟେ କରୋନା ଭଳି ମହାମାରୀ କରାଳ ରୂପରେ ସମଗ୍ର ଅଞ୍ଚଳରେ ଭୟ ଥିବାବେଳେ ଅନ୍ୟପଟେ ପ୍ରାୟ 20-30 ହାତୀ ଗାଁରେ ତାଣ୍ଡବ ସୃଷ୍ଟି କରିଛନ୍ତି। ଖବର ପାଇ ବନ ବିଭାଗ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ର ଟିମ୍ ପହଞ୍ଚି ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିଛିଦିନ ହେବ ଏହି ହାତୀପଲ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ରହି ଆଖପାଖ ଅଞ୍ଚଳରେ ଉପଦ୍ରବ କରିଆସୁଛନ୍ତି। ତେବେ ସାରା ଭାରତରେ ଲକ୍ଡାଉନ୍ 3 ଦିନ ଧରି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରେ ତୃତୀୟ ଦିନରେ ବି ଜୋରଦାର ଚେକିଂ ଚାଲିଛି ଢେଙ୍କାନାଳ ସହରରେ। ଏନେଇ ତାଜା ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ଦୀପକ ରଞ୍ଜନ ମିଶ୍ର। ଆଉ ଆଜି ମଧ୍ୟ ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁକା ସକାଳରୁ କିଛି ରିଲାକ୍ସ ଦିଆଯାଇଛି କେତେ ଘଣ୍ଟା, ଏବଂ ଉପରବଳି ଦିଆଯାଇଛି। ଢେଙ୍କାନାଳର ଜନସାଧାରଣ ଏହାକୁ ଠିକ୍ ଭାବରେ ପାଳନ କରୁଛନ୍ତି। କିଛି କିଛି ମଧ୍ୟ ଯେଉଁମାନଙ୍କର ନିହାତି ଦରକାର ପଡ଼ୁଛି ବ୍ୟାଙ୍କକୁ ବା ଡାକ୍ତରଖାନାକୁ ବା ଆପଣଙ୍କର ଅନ୍ୟ କୌଣସି ମେଡ଼ିସିନ ପାଇଁ, ଏଇଥିପାଇଁ ଲୋକ ବାହାରୁଛନ୍ତି ଢେଙ୍କାନାଳରେ। ପ୍ରକୃତରେ ଏଇଟା ଢେଙ୍କାନାଳର ଜନସାଧାରଣ ସଚେତନ ଅଛନ୍ତି, ସବୁବେଳେ ବି ସଚେତନ ନାହିଁ। ବର୍ତ୍ତମାନ ଲକଡାଉନ୍ ସମୟରେ ଆମେ ତ ଅଲରେଡ଼ି ସବୁଆଡ଼େ ପୁରା ଆଲର୍ଟ ଅଛୁ। ଆଲର୍ଟ ପରେ ଅଲରେଡ଼ି ଏସ୍ପି ମ୍ୟାଡ଼ାମ୍ ଆଇ ସିଂ ସାର୍ଙ୍କ କଥା ଅନୁସାରେ ସବୁଆଡ଼େ ଅଲରେଡ଼ି ବ୍ଲକିଂ ଚାଲିଛି। ବ୍ଲକିଂ ଭିତରେ ବି ଯେଉଁ ମାନେ ଅନଥରାଇଜ୍ ଗାଡ଼ିଗୁଡ଼ା ପଶୁଛି କି ଯେଉଁମାନଙ୍କର କାମ କିଛି ନାହିଁ ସେମାନେ ପଶୁଛନ୍ତି, ତ ସେମାନଙ୍କୁ ଆମେ ଡିଟେନ୍ କରିକି ପଚାରୁଛୁ ତ କ'ଣ ପାଇଁ ଅଛି। ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି କି କୌଣସି ଅଲଗା କିଛି କାମ ଅଛି, ଯଦି କିଛି ଏମର୍ଜେନ୍ସି କାମ ଅଛି ଦେନ୍ ଆମେ ତାଙ୍କୁ ଛାଡ଼ୁଛୁ। ଅଦରୱାଇଜ୍ ଯେଉଁମାନଙ୍କୁ ଅନେସେସରି ଥାଏ ସେମାନଙ୍କୁ ଡିଟେନ୍ କରାହେଉଛି, ଡିଟେନ୍ କରିକି ବି କେସ୍ ବି ହେଉଛି। ଏବେ ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ 26 ଗୋଟିର ବିଭିନ୍ନ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ବ୍ୟୟରେ କରୋନା ପୀଡ଼ିତ ଥିବା ରୋଗୀ କିମ୍ବା ବାହାର ରାଜ୍ୟରୁ ଆସିଥିବା ଯାତ୍ରୀମାନଙ୍କୁ 14 ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଉପରେ ତଦାରଖ କରିବା ପାଇଁ ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ସରପଞ୍ଚମାନଙ୍କ ଉପସ୍ଥିତିରେ 50 ଗୋଟି ସଜ୍ଜା ବିଶିଷ୍ଟ ଏକ ମିନି ଆଇସୋଲେସନ କକ୍ଷ ପ୍ରତ୍ୟେକ ହାଇସ୍କୁଲ ପଡ଼ିଆରେ ଖୋଲାଯାଇଛି। ଏହି କକ୍ଷ ନର୍ଲା ସର୍ଗିଗୁଡ଼ା ରୂପରାରୋଡ ପଞ୍ଚାୟତରେ ଖୋଲାଯାଇଥିବାର ନଜର ଆସିଛି। ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ବାଲ୍ଟି, ଝାଡ଼ୁ, ହ୍ୟାଣ୍ଡୱାଶ, ପାଇଖାନା, ଚପଲ, ଖାଦ୍ୟ ଏବଂ ଲାଇଟ୍ ଫୋନ୍ର ବ୍ୟବସ୍ଥା କରାଯାଇଛି। ଏବେ ଦେଖିବାକୁ ବାକି ରହିଛି ରୋଗୀଙ୍କ ପାଇଁ ପ୍ରଶାସନ କିପରି ଭାବରେ ଅଧିକ ମାତ୍ରାରେ ସୁବିଧା ଦେଇପାରିବ। ପଞ୍ଚାୟତର ଗୋଟିଏ ଆମେ ଆଇସୋଲେଟେଡ୍ ମାନେ ସ୍କୁଲ କରିଛୁ ଯେନ୍ଟାକି ନର୍ଲା ହାଇସ୍କୁଲକେ, ତାକୁ ଆମେ ଯେନ୍ ବାହାରୁ ଆସିଛନ୍ କିମ୍ବା ଯେନ୍ମାନେ ଚିହ୍ନଟ ହେବେ ତାଙ୍କୁ ଆମେ ରଖବାର ପାଇଁ ବ୍ୟବସ୍ଥା କରିଛୁଁ। 100ଟା ବେଡ୍ ଆମେ ବ୍ୟବସ୍ଥା କରିଛୁଁ। ତାର ମାନେ ଲେଟ୍ରିନ୍ ଠାରୁ ଆରମ୍ଭ କରିକରି ଏଣ୍ଟର ଜିନିଷ ଆମେ ସେଠି ଆମେ ସୁବିଧା କରିଛୁଁ। ଯେନ୍ମାନେ ଆମେ ରହିବେ ତାଙ୍କର ପାଇଁ ବ୍ୟବସ୍ଥା ପର୍ଯ୍ୟନ୍ତ ଆମର ପାଖେ କିଛି ନାହିଁ ଆସିବାର ତାହେଲେ, ଆଉ ଆମେ ସବୁବେଳେ ତତ୍ପର ହେଇକରି ଅଛୁ। ଗ୍ରାମ ପଞ୍ଚାୟତ ସାଇଡ଼୍ରୁ ଆମେ ଏକଦମ୍ ୱେଲକମ୍ କରିକି ଅଛୁ ଯେତେବେଳେ ଯାହା ଦରକାର ହେବା। ଆଉ ମୁଇଁ ପ୍ରାୟ ସବୁବେଳେ ପ୍ରଶାସନ ସହିତ ଅଛେ। ସସ୍ପେକ୍ଟେଡ୍ ଯାହାକୁ କୁହାଯାଏ, ଯଦି ଭାଇରସ୍ ଯଦି ଅଛି ମେଡ଼ିକାଲ ଟେଷ୍ଟ ହେବ, ଯଦି ତାକୁ କେଉଁ ହିସାବରେ ରଖାଯିବ ସେ ଉପରେ ପ୍ରତ୍ୟେକ ପଞ୍ଚାୟତରେ 50-50 ସିଟ୍ ବିଶିଷ୍ଟ ବେଡ୍ରୁମ୍ କରାଯାଇଛି ତାଙ୍କୁ ରଖିବା ପାଇଁ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଲକଡାଉନ୍ ଘୋଷଣା ହୋଇଥିବା ବେଳେ ତୃତୀୟ ଦିନରେ ଜିଲ୍ଲାର ସବୁ ଜାଗାରେ ଲକଡାଉନ୍ର ପ୍ରଭାବିତ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର ଭରୁଆମୁଣ୍ଡା ସାପ୍ତାହିକ ବଜାରରେ ବି ଆଜି ଖାଁ ଖାଁ, ଗୋଟିଏ ହେଲେ ବି ଲୋକଙ୍କର ଦେଖା ନାହିଁ। ଗାଁ ଗହଳିର ଲୋକମାନେ ବି ଲକଡାଉନ୍ର ପ୍ରଭାବକୁ ସମର୍ଥନ କରୁଛନ୍ତି ବୋଲି ସ୍ପଷ୍ଟ ବାରି ହେଉଛି। ଏତେ ବର୍ଷ ଧରିକରି ଯେନ୍ ସାପ୍ତାହିକ ବଜାର ଆସୁଥିଲା, ଆଜି ସେ ବଜାରଟା ଜନଶୂନ୍ୟ ହୋଇଯାଇଛି। ଗାଁ ଗହଳିରେ ବି କୌଣସି ଲୋକ ଦିଶିବାର ନାହିଁ। ଏଥିର୍ଲାଗି ଆମେ ବହୁତ ଖୁସି ଯେ ଭାରତ ସରକାର ଆଉ କେନ୍ଦ୍ର ଓଡ଼ିଶା ସରକାର ଯେନ୍ଟା ଲକଡାଉନ୍ କରିଛନ୍ ଆମେ ତାକୁ ପାଳନ କରି ଆସୁଛୁ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଲକଡାଉନ୍ ଘୋଷଣା ହୋଇଥିବା ବେଳେ ତୃତୀୟ ଦିନରେ ବି ନୂଆପଡ଼ା ଜିଲ୍ଲାର ବୋଡେନ, ସିନାପାଲି ଏବଂ ଖଡ଼ିଆଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଛତିଶଗଡ଼ ସୀମାନ୍ତରେ ଲାଗି ରହିଛି ନୂଆପଡ଼ା ଜିଲ୍ଲା। ପ୍ରାୟତଃ ଏହି ଜିଲ୍ଲାରେ ଲୋକେ ସ୍ୱାସ୍ଥ୍ୟ, ବାଣିଜ୍ୟ ଭଳି ଅନେକ କାର୍ଯ୍ୟ ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହର ସହିତ ଜଡ଼ିତ। ଏଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ଅତି ଆବଶ୍ୟକ ଦୋକାନ ବଜାର ଖୋଲା ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସାଧାରଣ ଦୂରତା ବଜାୟ ରଖିବା ଏବଂ ଗହଳି କମ୍ କରିବା ପାଇଁ ପିପିଲି ହାଟକୁ ପିପିଲି ବଜାରଠାରୁ ପ୍ରାୟ 1 କିଲୋମିଟର ଦୂର ପଦାପଡ଼ିଆଠାରେ ପ୍ରଶାସନ ସାପ୍ତାହିକ ବସିବା ପାଇଁ ଅନୁମତି ପ୍ରଦାନ କରିଥିଲା। ମାତ୍ର ହାଟରେ ପୂର୍ବଭଳି ଜନଗହଳି ଦେଖାଦେବା ସହିତ ସାଧାରଣ ଦୂରତା ଦେଖିବାକୁ ମିଳିନଥିଲା। ବିଶେଷ କରି କରୋନା ଭଳି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାଧାରଣ ଦୂରତା ଏବଂ ହାତ ଧୋଇବା ପାଇଁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ପିପିଲି ହାଟରେ। ସେପଟେ ଜନସାଧାରଣଙ୍କ ସାଧାରଣ ଦୂରତାକୁ ବଜାୟ ରଖିବାକୁ ଅନୁରୋଧ କରାଯାଉଛି। କିଏ ମାନୁଛି କିଏ ନ ମାନୁନାହିଁ ବୋଲି ବ୍ୟବସାୟ କହୁଥିବା ବେଳେ ହାଟରେ ପୂର୍ବଭଳି ଗହଳି ନାହିଁ ବୋଲି ଜନସାଧାରଣ କହୁଛନ୍ତି। ଲୋକ କେହି ଆସୁନାହାନ୍ତି, ବେପାର ଭଲ ନାହିଁ, ସେମିତି ଅଳ୍ପ ଗହଳି ନାହିଁ, ଗହଳି ନାହିଁ।
ବେପାର ଆଜ୍ଞା ସେତେ ଭଲ ନାହିଁ, ଯେମିତି ଚାଲିବା କଥା ଚାଲିଛି, ଏତେ ଉଠିଆ ଉଠି କରିଦେଉଛନ୍ତି, ପୁଣି ସେପଟେ ବସିଲେ ସେଠି ଉଠେଇଦେଲେ, ଏଠିକି ଆସିଲୁ, ଏଠି ଖରା ତ ବେପାର ପତ୍ର ଦେଖିଲା ଅଛି, ଟିକେ ମାନ୍ଦା, ସେମିତି ବାଇଗଣ 15 କିଣୁଛୁ 20 ବିକି ଦେଉଛୁ, ଯାହା ଯେଉଁଠି ପାଖରୁ ଛିମ୍ବିକା ବି କରିଦେଉଛୁ, ଉପାୟ କ'ଣ ଆଜ୍ଞା? ଆଜ୍ଞା ଲୋକଙ୍କୁ କହୁଛ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ, କିଏ ମାନୁଛି କିଏ ମାନୁନି, ଏମିତି ଘୋ ଗାଁ ଭିତରେ ତ ସେମିତି ରହୁଛନ୍ତି, ଉପାୟ କ'ଣ ଆଜ୍ଞା କହୁନାହାନ୍ତି? ଜଣଙ୍କୁ କହିଲା ଜଣେ ମାନୁଛି ଆଉ ଜଣେ ମାନୁନି, ସେତିକିବେଳେ ପୋଲିସ ଆସିଛି, ବାଡ଼ିଆ ପିଟା କରୁଛି, ଉଠିଆ ଉଠି କରୁଛି, କହୁଛି ଡିଷ୍ଟାନ୍ସ ରଖି ବେପାର କର, ସେଇଟା ପୋଲିସ ଯାହା କହୁଛି ପ୍ରଶାସନ ଠିକ କହୁଛି, ଲୋକ ସିନା ମାନିଲେ ହବ ଆଜ୍ଞା? କରୋନା ଭଳି ମହାମାରୀରୁ ନିଜେ ଏବଂ ନିଜ ପରିବାରକୁ କିଭଳି ରକ୍ଷା କରିପାରିବେ, ଏ ନେଇ ଗାଁ ଗାଁ ବୁଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଜନପ୍ରତିନିଧି। କରୋନା ଭୂତାଣୁର ରକ୍ଷା ପାଇବା ପାଇଁ ଔଷଧ ନଥିବା ବେଳେ ସାମାଜିକ ଦୂରତା ଏବଂ ବାରମ୍ବାର ସାବୁନରେ ହାତ ଧୋଇବା ଏହି ରୋଗର ମୁଖ୍ୟ ଔଷଧ ବୋଲି ଜନସାଧାରଣଙ୍କୁ ସଚେତନ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଦେଶରେ ଏବେ ତାଲାବନ୍ଦ ହୋଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶକୁ ମାନି ଘରେ ରହି ଏ ମହାମାରୀ ଭଳି ରୋଗରୁ ରକ୍ଷା ପାଇପାରିବ ବୋଲି ଜନସାଧାରଣଙ୍କୁ ସଚେତନତା କରାଯାଉଛି। ପୁରୀ ଜିଲ୍ଲା ପିପିଲ ମଙ୍ଗଳପୁର ପଞ୍ଚାୟତର ପ୍ରଦୀପ ମହାଦୀପ ସାହି ସମେତ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଚାଲିଛି ଏଭଳି ଜନସଚେତନତା କାର୍ଯ୍ୟକ୍ରମ। ପ୍ରଥମେ ପାଣିରେ ହାତଟାକୁ ଧୋଇବେ, ଧୋଇକିରି ସାବୁନ, ହ୍ୟାଣ୍ଡ ୱାଶ କିଛି ଆବଶ୍ୟକ ନାହିଁ, ହାତ ସାବୁନ ହେଉଛି ସଫିସିଏଣ୍ଟ, ଯେକୌଣସି ସାବୁନ ହେଉ, ବିଶେଷ କରି ଲାଇଫ୍ ବଏ ସାବୁନକୁ ବେଶୀ ପ୍ରାୟୋରିଟି ଦିଆହେଉଛି। ବାଦ ଆଙ୍ଗୁଠି ସନ୍ଧ୍ୟାକୁ ସନ୍ଧ୍ୟା ଏ ଆଙ୍ଗୁଠିକି ସନ୍ଧ୍ୟା ସନ୍ଧ୍ୟା କରି ସଫା କରିବେ, ପୁରା ପାପୁଲି ସାରା ଧୋଇ, ଯେଉଁ ରନିଂ ୱାଟର ହେଉ ବା କିଏ ସେ ଜଣେ ପାଣି ଢାଳୁଥିବେ ସେଥିରେ ହାତକୁ ପରିଷ୍କାର କରି ଧୋଇବେ, ଯେମିତି ମେଥଡ଼ରେ ଆମେ ବତେଇ ଦେଉଛୁ ସେ ସେଇଭଳିଆ ହାତ ବି ଧୋଇବାକୁ ଆରମ୍ଭ କଲେଣି। ଆମେ ଆମର ମାଇକ୍ ମାଧ୍ୟମରେ ଆମେ ସଚେତନତା ଗାଁ ଗାଁ ବୁଲି ମାଇକ୍ ପ୍ରଚାର କରୁଛୁ, ଏବଂ ଆମେ ଡୋର ଡୋର ବୁଲି ଏବଂ ଅଙ୍ଗନବାଡ଼ି ଆଶାକର୍ମୀ ଆଉ ଆମର ଏଏନ୍ଏମ୍ ଦିଦି ସରପଞ୍ଚ ୱାର୍ଡ଼ ମରେ ସାର୍ ଆମେ ସମସ୍ତଙ୍କୁ ଯାଇ ସମସ୍ତଙ୍କ ଦ୍ୱାର ବୁଲି ସମସ୍ତ ସଚେତନ କରୁଛୁ ଯେ ସେମାନେ ଦରକାର ପଡ଼ିଲେ ଯେତିକି ଜରୁରୀ ଦରକାର ସେମାନେ ବାହାରକୁ ବାହାରନ୍ତୁ, ବାହାରକୁ ବାହାରିଲା ଭିତରେ ସେମାନେ ଘରକୁ ଯେତେବେଳେ ଫେରୁଛନ୍ତି ସେମାନେ ଗୋଡ଼ ହାତ ଧୋଇକି ପ୍ରାୟ 20 ସେକେଣ୍ଡ ହାତ ପତ ଧୋଇକି ଭଲ ପରିଷ୍କାର କରି ଘରକୁ ଯାଆନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଓ ନିଜ ସୁରକ୍ଷିତ ରହିବା ସହିତ ପରିବାର ସୁରକ୍ଷିତ ରୁହନ୍ତୁ। ଲୋକଙ୍କୁ ଆମେ ବି ସାମାଜିକ କର୍ମୀ ହିସାବରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛୁ, ଯଦି ଏ ରୋଗରୁ ବଞ୍ଚିବା କେବଳ ନିଜ ହାତରେ ନିଜ ମେଡ଼ିସିନ୍ ଅଛି, ନିଜେ ଘରରେ ଯେଉଁ ପରିବାର ଅଛି ସଚେତନ ହେବା, ନିଜେ ପରିବାର ସଚେତନ ହେଲେ ଗାଁ ସଚେତନ ହେବ, ଦେଶ ସଚେତନ ହେବ। ସଚେତନ ମୂଳ ଲକ୍ଷ୍ୟ ହେଉଛି ଗୋଟିଏ ପଏଣ୍ଟରେ କହିବି, ପ୍ରଥମେ ସମସ୍ତଙ୍କ ଦୂରତା ମେଣ୍ଟେନ୍ କରିବା, 2 ଫୁଟ 3 ଫୁଟ ଛାଡ଼ିକି ରହିବା, ହାତ ବାରମ୍ବାର ଧୋଇକି ଖାଇବା, ଏବଂ ଦରକାର ନ ପଡ଼ିଲେ ଘରୁ ବାହାରକୁ ବାହାରିବା ନାହିଁ, 21 ଦିନ ଦୟାକରି ସମସ୍ତେ ଘରେ ରହିବା, ଲୋକଙ୍କୁ ଘରେ ବୁଝାଉଛି। ସାରା ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭୂତାଣୁକୁ ମୁକାବିଲା କରିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମ ଚଳାଇଛନ୍ତି, ଲୋକେ ସୁରକ୍ଷିତ ରହିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ଏବଂ ପ୍ରଶାସନ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପଦକ୍ଷେପ ନେଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ରିଲିଫ୍ ଫଣ୍ଡକୁ ମହଜୁଦ କରିବା ପାଇଁ ନେତାଠାରୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସମସ୍ତେ ଆର୍ଥିକ ରାଶି ପ୍ରଦାନ କରୁଛନ୍ତି। ସେପରି ଗଞ୍ଜାମ ଜିଲ୍ଲା ବେଳଖୁଣ୍ଟା ବ୍ଲକର ଚେୟାରମ୍ୟାନ ଆରତୀ ସେଠୀ ମାନବିକତା ଦେଖାଇ 1 ବର୍ଷର ଦରମା ପ୍ରଦାନ କରିଛନ୍ତି। ସେ ସ୍ୱଳ୍ପ ଦରମା ପାଉଥିଲେ ହିଁ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ପ୍ରଦାନ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଆଜି ଅପରାହ୍ନ 4 ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ଏବଂ ତାଙ୍କ ସହଯୋଗୀ କେ ରବୀନ୍ଦ୍ର ପାତ୍ର ପହଞ୍ଚି ଚେକ୍ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ପ୍ରଦାନ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଆମେ 1 ବର୍ଷର ଦରମା ଆମର ଚେୟାରମ୍ୟାନଙ୍କର 1 ବର୍ଷର ଦରମା ଦାନ କରିଅଛୁ। ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଯେଉଁ ଆମେ ଦାନ କରିଅଛୁ। ଶେଷରେ ପାଣିପାଗ ଖବର, ଗତ 2 ଦିନ ହେଲା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଆଜିଠାରୁ ଖରା ଆହୁରି ବଢ଼ିବ। ସାରା ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 28 ତାରିଖରୁ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଏଥିପାଇଁ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ଅନୁମାନ ମଧ୍ୟ କରାଯାଉଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ଦେଖାଦେଇଛି। ତେବେ ଶୁକ୍ରବାରଠାରୁ ତାପମାତ୍ରା ବିଶେଷ ଭାବରେ ବଢ଼ିବା ସହ ପାଗ ଶୁଖିଲା ରହିବ, ମୁଣ୍ଡଫଟା ଖରା ମଧ୍ୟ ହେବ, ବାୟୁର ଆର୍ଦ୍ରତା କମ୍ ରହିବା ସହ ଗତି ମଧ୍ୟ କମ୍ ରହିବ, ଫଳରେ ସାରା ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ ବୋଲି କହିଛନ୍ତି। ଶ୍ରୀ ପଶୁପାଳକ ଆକଳନ ଅନୁଯାୟୀ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ 28 ତାରିଖ ସୁଦ୍ଧା ସର୍ବାଧିକ ତାପମାତ୍ରା 38-39 ଡିଗ୍ରୀ ରହିବ। April 1-2 ଭିତରେ ତାପମାତ୍ରା 40 ବଢ଼ିପାରେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.lnchodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/lnchodisha ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତା ସହ www.instagram/lnchodisha ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।